ପୁସ୍ତକ କେବଳ ଶିକ୍ଷା ନୁହେଁ, ବିଦ୍ୟା ମଧ୍ୟ। ଲେଖକ ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ। ପରିବର୍ତ୍ତନର ଆହ୍ୱାନ ଏବଂ ଗୁହାରି। ଗୋଟିଏ ଭାଷାଭାଷୀ ଅଞ୍ଚଳର ନିବାସୀ ଅନ୍ୟ ଭାଷା କହୁଥିବା ଅଞ୍ଚଳରେ ବାସ କରିବାକୁ ଗଲେ ସର୍ବପ୍ରଥମେ ତାଙ୍କୁ ସେହି ନୂଆ ଅଞ୍ଚଳର ଭାଷାର ଅଭ୍ୟାସ କରିବାକୁ ପଡ଼େ। ସେଠିକାର ଚାଲିଚଳନ, ରୀତିନୀତି, ବିଚାର, ସଂସ୍କୃତି ଇତ୍ୟାଦି ସହିତ ପରିଚିତ ହେବାର ଆବଶ୍ୟକତା ପଡ଼ିବ। ଏହି ଶିଖିବା ଜାଣିବା ପାଇଁ ଉପେକ୍ଷା କଲେ ପ୍ରତି ପଦକ୍ଷେପରେ ମୁକ, ବଧିର, ଅପରିଚିତଙ୍କ ପରି ଅସୁବିଧା ଭୋଗ କରିବାକୁ ହେବ। ଖ୍ରୀଷ୍ଟିଆନ ପାଦ୍ରୀମାନେ ପ୍ରାୟ ୟୁରୋପୀୟ ଦେଶରୁ ଆସିଥାନ୍ତି। ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେମାନେ ଏସିଆ, ଆଫ୍ରିକା ଇତ୍ୟାଦି ମହାଦ୍ୱୀପରେ ଯାଇ ବାସ କରନ୍ତି ଏବଂ ମୁଖ୍ୟତଃ ଅନଗ୍ରସର ଅଞ୍ଚଳକୁ ନିଜର କାର୍ଯ୍ୟକ୍ଷେତ୍ର ଭାବରେ ନିର୍ବାଚନ କରନ୍ତି। ତା ପୂର୍ବରୁ ସେମାନଙ୍କୁ ସେଠିକାର ଭାଷା, ସଂସ୍କୃତି, ସମସ୍ୟା ଇତ୍ୟାଦି ସହିତ ପରିଚିତ ହେବାକୁ ହୋଇଥାଏ। ତା ସହିତ ସେମାନଙ୍କ ସହିତ କିପରି ଭାବରେ ମିଳାମିଶା କରିବାକୁ ହେବ ସେ ବିଷୟରେ ଜାଣିବାକୁ ପଡ଼ିଥାଏ। ଏହି ପ୍ରକ୍ରିୟା ଗ୍ରହଣ ନକରି କୌଣସି ପାଦ୍ରୀଙ୍କୁ ସେଠାକୁ ପଠାଇ ଦିଆଗଲେ ସେପରି ଅପରିଚିତ ପରିସ୍ଥିତିରେ କୌଣସି ସଫଳତା ଅର୍ଜନ କରିହେବ ନାହିଁ। ଏକବିଂଶ ଶତାବ୍ଦୀ ହେଉଛି ଏକ ପ୍ରକାରେ ଏପରି ପରିସ୍ଥିତି ବିଶିଷ୍ଟ ସୀମା ବା ପରିଧି। ଏଥିରେ ପ୍ରବେଶ କରିବା ଲୋକଙ୍କୁ ପୁରୁଣା ଅଭ୍ୟାସ ଫୁଲି ନୂଆ କରି ନୂତନ ଜ୍ଞାନ ଅର୍ଜନ କରି ବ୍ୟବହାରରେ ପ୍ରତିଫଳିତ କରିବାକୁ ହେବ। ଏହା ବ୍ୟତୀତ ଗାଡ଼ି ପାଦେ ହେଲେ ଆଗକୁ ଗଡ଼ିବ ନାହିଁ। ଯୁଗ ପରିବର୍ତ୍ତନରେ ମନୁଷ୍ୟର ଆକୃତି ତ ବର୍ତ୍ତମାନ ପରି ହିଁ ରହିବ, କିନ୍ତୁ ତା'ର ପ୍ରକୃତି ବଦଳିଯିବ। ଏଠାରେ ପ୍ରକୃତିର ତାତ୍ପର୍ଯ୍ୟ ହେଲା ମାନ୍ୟତା, ଭାବନା, ବିଚାର, ଇଚ୍ଛା ଏବଂ କାର୍ଯ୍ୟକଳାପର ସମୁଚ୍ଚୟ। ଏମିତିରେ ତ ସଂସାରକୁ ଗତିଶୀଳ ରଖୁଥିବା ପ୍ରବାହକୁ ମଧ୍ୟ ପ୍ରକୃତି କୁହାଯାଏ, କିନ୍ତୁ ଏଠାରେ ତାତ୍ପର୍ଯ୍ୟ ହେଲା କେବଳ ଗୁଣ, କର୍ମ ଏବଂ ସ୍ୱଭାବ। ଏଇଥିରେ ହିଁ ପରିବର୍ତ୍ତନ ହେବା କଥା। ଉଜ୍ଜ୍ୱଳ ଭବିଷ୍ୟତର ସମ୍ଭାବନା ବିଶିଷ୍ଟ ଭବିତବ୍ୟତା ପୂରାପୂରି ଏହାରି ଉପରେ ନିର୍ଭର କରେ। ସେଥିପାଇଁ ଭାବି ପରିବର୍ତ୍ତନ ବିଷୟରେ ଆଲୋଚନା କରୁଥିବା ଲୋକମାନେ ପ୍ରାୟ କହିଥାନ୍ତି ଯେ ଆଗାମୀ ସମୟ ସର୍ବସାଧାରଣଙ୍କ ପାଇଁ ନହେଲେ ମଧ୍ୟ ବିଚାରବନ୍ତ ଲୋକମାନଙ୍କର ପ୍ରକୃତି ପ୍ରାୟ ଏତେ ବଦଳିଯିବ ଯେ ଆମୂଳଚୂଳ ପରିବର୍ତ୍ତନ ରୂପେ ଏହା ଦେଖାଯିବ। ବର୍ତ୍ତମାନ ଦେଖାଦେଉଥିବା ଅସଂଖ୍ୟ ବିପଦମାନଙ୍କର ସବୁଠାରୁ ବଡ଼ ଓ ଏକମାତ୍ର ନିମିତ୍ତ କାରଣ ହେଲା ମନୁଷ୍ୟ ଅଦୂରଦର୍ଶିତାର ବ୍ୟାଧିରେ ଗ୍ରସ୍ତ ହୋଇଯାଇଛି। ତାତ୍କାଳିକ ରସାସ୍ୱାଦନକୁ ହିଁ ସବୁକିଛି ମାନି ନିଆଯାଉ ବୋଲି ତା'ର ମନେ ହେଉଛି। ଯାହା କିଛି ଚିନ୍ତା କରାଯିବ ବା କାର୍ଯ୍ୟ କରାଯିବ ସେସବୁକୁ ନିଜ ଭିତରେ ସୀମିତ ରଖାଯାଉ। ଅତି ବେଶୀ ହେଲେ ଯାହା ପାଖରୁ ଲାଭ ମିଳୁଛି ବା ମିଳିବାର ଅଛି ତାକୁ ବି କିଛି ସାହାରା ଦେଇ ଦିଆଯାଉ। ଏହା ବ୍ୟତୀତ ଦୁନିଆରେ ଯେଉଁ ପ୍ରାଣୀ ବା ପଦାର୍ଥ ବାକି ରହିଯାଉଛନ୍ତି ତାଙ୍କର ଦୋହନ କରାଯାଉ। ଏପରି ହୋଇନପାରିଲେ ଉପେକ୍ଷିତ ଭାବରେ ଛାଡ଼ି ଦିଆଯାଉ। ଅନ୍ୟମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ବା ଦାୟିତ୍ୱ ଅଛି ବୋଲି ବୁଝିବା ବା କାର୍ଯ୍ୟକାରୀ କରିବାର ଅଭିରୁଚି ଏକ ପ୍ରକାର ସମାପ୍ତ ହୋଇଯାଇଛି। ଯୋଜନା କରିବା ଏବଂ ପ୍ରୟାସ କରିବା ପାଇଁ ଏକମାତ୍ର ସ୍ୱାର୍ଥପରତା ହିଁ ବାକି ରହିଯାଇଛି। ପରମାର୍ଥ କେବଳ ଚିତ୍ତ ବିନୋଦନ ପରି ଆଲୋଚନାର ବିଷୟ ହୋଇ ରହିଯାଇଛି। ଅତି ବେଶୀ ହେଲେ ଆତ୍ମବିଜ୍ଞାପନ ପାଇଁ ଉଦାରଚେତା ହେବାର ଡେଙ୍ଗୁରା ପିଟି ନିଜର ମଳିନତାକୁ ସାମାନ୍ୟ ଚିକଣ ଆଭାରେ ଘୋଡ଼ାଇ ଦିଆଯାଉଛି। ଏହା ହିଁ ହେଉଛି ବର୍ତ୍ତମାନର ମାନ୍ୟତା। ଏହାରି ଉପରେ ଚିନ୍ତା କରି ବିଚାର କରି ଯାହା କରିବାକୁ ହେବ ତା'ର ଯୋଜନା ତିଆରି କରାଯାଉଛି। ପରିଣାମ ତ ଯାହା ହେଉଛି ତାକୁ ମାନବୀୟ ଗରିମାର ସର୍ବଥା ପ୍ରତିକୂଳ ହିଁ କୁହାଯାଇପାରିବ। ଆତ୍ମକୈନ୍ଦ୍ରିକ ସ୍ୱାର୍ଥପରାୟଣ ବ୍ୟକ୍ତି କ୍ରମଶଃ ଏପରି ନିଷ୍ଠୁର ଏବଂ କୃପଣ ହୋଇଯାଉଛି ଯେ ନିଜର ଉପଲବ୍ଧିର ତିଳେ ମାତ୍ର ସତ୍ପ୍ରୟୋଜନରେ ଲଗାଇବା ପାଇଁ ମନ କରୁନାହିଁ। ନିଷ୍ଠୁରତା ଏତେ ବଢ଼ିଯାଇଛି ଯେ ଅନ୍ୟର କଷ୍ଟ ଏବଂ ପତନୋନ୍ମୁଖ ପରିସ୍ଥିତିରେ ମଧ୍ୟ ସାହାରା ଦେବା ପାଇଁ ତିଳେ ମାତ୍ର ଉତ୍ସାହ ଦେଖାଯାଉନାହିଁ। ଲୋକଲଜ୍ଜାକୁ ଭୟ କରି କେବେ କେମିତି ଏମିତି କିଛି କରିବାକୁ ପଡ଼ିଲେ ତା ବଦଳରେ ଶସ୍ତା ପ୍ରଶଂସା ପାଇବାର ଉଦ୍ଦେଶ୍ୟ ରହୁଛି। ବଦଳରେ ଯାହାଠାରୁ କିଛି ମିଳିବାର ଆଶା ଥାଏ ତା ପାଖକୁ ହିଁ ସଦ୍ବ୍ୟବହାରର ସାହାଯ୍ୟର ହାତ ଲମ୍ବି ଯାଇଥାଏ। ଏହି ମୌଳିକ ଦୁଷ୍ପ୍ରବୃତ୍ତି ହିଁ ଅସଂଖ୍ୟ ଛଳ ପ୍ରପଞ୍ଚ, ଅପରାଧ ଏବଂ ଅନର୍ଥକୁ ଜନ୍ମ ଦେଉଛି। ବଢ଼ି ବଢ଼ି ଏହି ପରିସ୍ଥିତି ବର୍ତ୍ତମାନ ଏପରି ସ୍ତରରେ ପହଞ୍ଚିଗଲାଣି ଯେ ପ୍ରତ୍ୟେକଙ୍କୁ ନିଜର ଛାଇ ମଧ୍ୟ ଭୟ ଲାଗୁଛି। କୌଣସି ସର୍ବନାଶର ସରଞ୍ଜାମ କାଳେ ଠିଆ କରାଇ ଦେଇଥିବେ ବୋଲି ଜନହିତର ଡେଙ୍ଗୁରା ପିଟୁଥିବା ଲୋକଙ୍କ ପ୍ରତି ସହଜରେ ଆଶଙ୍କା ଉତ୍ପନ୍ନ ହେଉଛି। ମୂର୍ଦ୍ଧନ୍ୟମାନଙ୍କ ଠାରୁ ସେବା ସହାୟତାର ଆଶା କରିବା କଥା, କିନ୍ତୁ ସେମାନଙ୍କ ପ୍ରତି ଆହୁରି ଅଧିକ ଗଭୀର ଅବିଶ୍ୱାସ ଦେଖାଦେଉଛି। ପ୍ରଦୂଷଣ ବାନ୍ତି କରି ପବନରେ ବିଷ ବିସ୍ତାର କରୁଥିବା ଶିଳ୍ପପତି ଏମିତିରେ ଦେଖିବାକୁ ଗଲେ ଅଭାବଗ୍ରସ୍ତଙ୍କ ପାଇଁ ପ୍ରଚୁର ପରିମାଣରେ ସୁବିଧା ସାଧନ ଉତ୍ପନ୍ନ କରିବାର ଦ୍ୱାହି ଦେଉଛନ୍ତି, କିନ୍ତୁ ଯେଉଁ କାରଣରୁ ବିଷାକ୍ତ ନିଶ୍ୱାସ ନେବା ହେତୁ ଅସଂଖ୍ୟ ଲୋକଙ୍କୁ ଦୁର୍ବଳତା ଏବଂ ରୁଗ୍ଣତାର ଶିକାର ହୋଇ ଶ୍ୱାସରୁଦ୍ଧକାରୀ ଅବସ୍ଥାରେ ମରିବାକୁ ପଡ଼ୁଛି ତାହା ପର୍ଦ୍ଦାର ଆଢ଼ୁଆଳରେ ରହିଯାଉଛି।
ଏହି ଲୋକମାନେ ହିଁ ପାନୀୟ ଜଳରେ ବିଷାକ୍ତ ରାସାୟନିକ ମିଶାଇ ପିଉଥିବା ଲୋକଙ୍କ ପାଇଁ ଅକାଳ ମୃତ୍ୟୁର ସଙ୍କଟ ଉତ୍ପନ୍ନ କରୁଛନ୍ତି। ବଡ଼ ବଡ଼ ଶିଳ୍ପ ଯୋଗୁଁ କେତେ ଛୋଟ ଛୋଟ ଶ୍ରମଜୀବୀଙ୍କୁ ବେକାର ରୋଜଗାରହୀନ ହୋଇ ରହିବାକୁ ପଡ଼ୁଛି, ତା ବିରୁଦ୍ଧରେ କେହି ହେଲେ ମୁହଁ ଖୋଲିପାରୁନାହିଁ। ଗୁଣ୍ଡାଗିରିର ସଂଗଠିତ ପ୍ରତିରୋଧ କରିପାରିବାର ସାହସିକତା ପ୍ରାୟ ସମାପ୍ତ ହୋଇଯାଇଥିବାରୁ ଏହା ଦ୍ରୁତଗତିରେ ବୃଦ୍ଧି ପାଉଛି। ମାର୍ଗଦର୍ଶନର ଧର୍ମୋପଦେଶର ଦାୟିତ୍ୱ ଯେଉଁ ଲୋକଙ୍କ ଉପରେ ଅଛି, ସେମାନେ କେବଳ ଅନ୍ୟ ଉପରେ ଅବଲମ୍ବନ କରିବାର ଭାଗ୍ୟବାଦର ପ୍ରତିପାଦନ କରୁଛନ୍ତି। ଶୌର୍ଯ୍ୟ ସାହସ ଜାଗ୍ରତ କରାଇବା ପାଇଁ ସେମାନଙ୍କର କୌଣସି ସୁଦୂର ପ୍ରସାରୀ ଉଦ୍ଦେଶ୍ୟ ମଧ୍ୟ ନାହିଁ। ଅନ୍ୟ ଉପରେ ଅବଲମ୍ବନ କରିବାର ପକ୍ଷପାତି କେବଳ ଉପର ଠାଉରିଆ କର୍ମକାଣ୍ଡ ଶିଖାଇବାର ରୀତିନୀତି ଚାଲୁଅଛି। କେବଳ ଏତିକି ଦ୍ୱାରା ସେମାନଙ୍କୁ ପ୍ରଚୁର ପରିମାଣରେ ସମ୍ମାନ ସହିତ ସୁବିଧା ସାଧନ ମିଳିଯାଉଥିବା ବେଳେ ବିବେକଶୀଳତାକୁ ଜାଗ୍ରତ କରାଇବେ କାହିଁକି? ଏପରି କଲେ ସମର୍ଥ ହୋଇ ସେମାନେ ଓଲଟା ତାଙ୍କରି ବିରୁଦ୍ଧରେ ବିଦ୍ରୋହ ଠିଆ କରାଇ ଦେଇପାରିବେ। କାମୁକତାର ଆବରଣ ଘୋଡ଼େଇ ହୋଇ କଳା ନିଜକୁ ଅଧିକ ଲୋକପ୍ରିୟ କରିବାର ମାର୍ଗ ନିର୍ବାଚନ କରିଛି। ସମ୍ପନ୍ନତା ଏପରି ଉତ୍ପାଦନ କରିବାରେ ଲାଗିପଡ଼ିଛି ଯେ ସର୍ବସାଧାରଣଙ୍କୁ ଏହା ଆକର୍ଷଣୀୟ ଚମକେଇ ଦେବା ପରି ତ ଦେଖାଯାଉଛି, କିନ୍ତୁ ଶେଷରେ ଅମଙ୍ଗଳ ବ୍ୟତୀତ ଅନ୍ୟ କିଛି ମିଳୁନାହିଁ। ମୂର୍ଦ୍ଧନଙ୍କ ଦୃଷ୍ଟିକୋଣ ଏପରି ହୋଇଯାଇଥିବା ବେଳେ ସର୍ବସାଧାରଣଙ୍କୁ ଏହାର ଅନୁକରଣ କଲେ କେତେ ଗଭୀର ଗର୍ତ୍ତରେ ସେମାନଙ୍କୁ ପଡ଼ିବାକୁ ହେବ, ଏ ବିଷୟରେ ସହଜରେ ଅନୁମାନ କରାଯାଇପାରେ। ସଂକ୍ଷେପରେ ହେଲା ଏହା ହିଁ ବର୍ତ୍ତମାନର ପ୍ରଚଳନର ଉଦାହରଣ। ନିଶାଖୋରୀଠାରୁ ଆରମ୍ଭ କରି ବହୁ ପ୍ରଜନନ ପର୍ଯ୍ୟନ୍ତର କୁପ୍ରଚଳନ ଏହାର ଅନ୍ତର୍ଗତ। ପର୍ଦ୍ଦା ପ୍ରଥା, ଜାତିଗତ ଭେଦଭାବ, ଶ୍ରାଦ୍ଧ ଭୋଜି, ଦୁର୍ବ୍ୟସନ ଏବଂ ଅପରାଧ ଏହି ସଂକୀର୍ଣ୍ଣ ସ୍ୱାର୍ଥପରତାର ପଚା ପଙ୍କରେ ସୃଷ୍ଟି ହେଉଛି। ଏଥିପାଇଁ ପ୍ରତ୍ୟେକଙ୍କୁ ଦୁଃଖୀ ହୋଇ ସାମଗ୍ରିକ ପରିବର୍ତ୍ତନ ଆହ୍ୱାନ କରିବାକୁ ପଡ଼ୁଛି। ଏକଥା ସତ୍ୟ ମଧ୍ୟ, ବିଷବୃକ୍ଷର ଚେର କଟିଲେ ତ ଏହି ଫଳର ଉତ୍ପାଦନ ବନ୍ଦ ହୋଇଯିବ। ବ୍ୟଥା ବେଦନାର ବୃଦ୍ଧି କରିବାରେ ହିଁ ଏହା ସାହାଯ୍ୟ କରିଥାଏ। ଦଶଧିକ ବର୍ତ୍ତମାନ ଗୋଟିଏ ସ୍ୱରରେ କୌଣସି ବଡ଼ ପରିବର୍ତ୍ତନର ଆହ୍ୱାନ କରି ଗୁହାରି ଜଣାଉଛି। ଆଗାମୀ ଏକ ଶତାବ୍ଦୀ ମଧ୍ୟରେ ମହାବିନାଶର ବିସ୍ତାର ଗୋଟେଇ ନିଆଯିବ ଏବଂ ଉଜ୍ଜଳ ଭବିଷ୍ୟତର ବାତାବରଣ ତିଆରି ହେବ ବୋଲି ନିୟନ୍ତା ଆଶ୍ୱାସନା ଦେଇଛନ୍ତି। ଗୋଟିଏ ଭାଷା ଜାଣିଥିବା ଲୋକକୁ ଅନ୍ୟ କୌଣସି ଭାଷାଭାଷୀ ଅଞ୍ଚଳରେ କାମ କରିବାକୁ ପଠାଇବା ପରି ପ୍ରସ୍ତୁତି ଆରମ୍ଭ କରିବାକୁ ହେବ। ସାମାନ୍ୟ ପ୍ରଶିକ୍ଷଣ ପାଇଁ ନିଷ୍ଣାତ ପ୍ରଶିକ୍ଷକ ଦରକାର ହେଉଥିବା ବେଳେ ଯୁଗ ପରିବର୍ତ୍ତନ ପାଇଁ ତ ମହାଶିଳ୍ପୀ ଦରକାର ହେବେ। ସେହିମାନେ ହିଁ ନୂଆ ଯୁଗ ଏବଂ ନୂଆ ବାତାବରଣର ସୃଜନ କରିପାରିବେ।